ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପୁଣି ଥରେ ପଢ଼ିବା କ'ଣ ନା ଷଷ୍ଠ ଶ୍ରେଣୀର ପୂର୍ବ ପାଠର ଆଲୋଚନାର 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ଦୁଇଟି ସଂଖ୍ୟାର ଗସାଗୁ ଦେଇଦେଇଛି 8, ସେଇ ସଂଖ୍ୟାର ଲସାଗୁ ହେଉଛି 120। ପିଲାମାନେ, ଗସାଗୁ ଦେଇଛି 8, ଲସାଗୁ ଦେଇଛି 120। ଆମକୁ ବାହାର କରିବାକୁ ପଡ଼ିବ କି ଯେଉଁ ସଂଖ୍ୟା ଦୁଇଟାର ଗସାଗୁ ହେଲା 8 ଆଉ ଲସାଗୁ ହେଲା 120, ସେହି ସଂଖ୍ୟା ଦୁଇଟିର ଗୁଣଫଳ କେତେ, ମାନେ ସଂଖ୍ୟା ଦୁଇଟିକୁ ଗୁଣିଲେ କେତେ ବାହାରିବ। ତ ଏଥିରେ କିଛି ଆମର କଷ୍ଟ ନାହିଁ। ଆମେ କ'ଣ କରିବା? ଗସାଗୁ ଆମର ହେଇଗଲା 8, ଲସାଗୁ ହେଇଗଲା 120। ଦୁଇଟି ଯାକୁ କ'ଣ କରିବା? ଗୁଣନ କରିଦେବା। ଠିକ୍ ଅଛି, ମଲ୍ଟିପ୍ଲିକେସନ୍ କରିଦେବା। ତ 120କୁ 8ରେ ଗୁଣିଲେ ଆମର କେତେ ବାହାରିବ? 960। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଲସାଗୁ ହେଉଛି କେତେ? 300। ଲସାଗୁ ହେଲା 300, ଗସାଗୁ ହେଲା 15। ଯଦି କୌଣସି ସଂଖ୍ୟା 50ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଆଚ୍ଛା, ୟାର ଅର୍ଥ କ'ଣ ନା ଆମର ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ଏତିକି ଆଉ ଲସାଗୁ ଏତିକି ଦେଇଛି, ସେଇ ସଂଖ୍ୟା ଦୁଇଟି କ'ଣ କୌଣସି ସଂଖ୍ୟା 50ରୁ କମ୍ ହେବନି। ତା ମାନେ 50ରୁ କ'ଣ ହେଇଯିବ? ଅଧିକ ହେଇଯିବ। ତ ଆମେ ସେଇ ସଂଖ୍ୟା ଦୁଇଟି ବାହାର କରିବା। ତ ପ୍ରଥମେ ଆମେ ଲେଖିଦେବା କ'ଣ? ସଂଖ୍ୟା ଦୁଇଟିର ଗସାଗୁ ହେଉଛି 15, ଲସାଗୁ ଆମର ବାହାରିଗଲା କେତେ? 300। ତ ଆମେ କ'ଣ କରିବା? ଏଇ ଗସାଗୁ ଆଉ ଲସାଗୁକୁ ହରିଦେବା। ତ 300 ହରଣ 15 କରିଦେବା। ତ ଆମେ ହରିବା ଏବେ। ତ ଆମର ଭାଗଫଳ ବାହାରି ପଡ଼ିଲା କେତେ? 20। ତ ଏବେ ଆମେ ଦେଖିବା, ଏଇ ଯେଉଁ 20 ସଂଖ୍ୟାଟି ବାହାରିଛି, ସେଇ 20 ସଂଖ୍ୟାର ଗୁଣନୀୟକ ଗୁଡ଼ିକ କେତେ ବା କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଆମର 20 ହେଉଥିବ। ତ ଆମେ ପ୍ରଥମେ ଦେଖିବା, 1 ଗୁଣନ 20 ସମାନ 20, 2 ଗୁଣନ ଖନ୍ଦାରେ 2 ଗୁଣନ 10 20, 3 କପଣିକିଆରେ ତ ହେବନି, 4 ଗୁଣନ 5 20 ବା 5 ଗୁଣନ 4। ତ ଏଇତିକ ଆମର କ'ଣ ଯୋଡ଼ି ବାହାରିଗଲା। ତ ଏଇ ଯୋଡ଼ି ଭିତରୁ ଆମେ ଦେଖିବାକୁ ପଡ଼ିବ କେଉଁ କେଉଁ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ଯାହାକି 50ରୁ ଅଧିକ ହେଉଥିବ। ତ ଆମେ ପ୍ରଥମେ କ'ଣ କରିବା? ଏ ଯେଉଁ ଆମର ବାହାରିଥିଲା କ'ଣ, ଗସାଗୁ ହେଲା 15, ତ 15 ଗୁଣନ ପ୍ରଥମେ 1 କରିବା, 15 ବାହାରି ଯାଉଛି। ତା ମାନେ ଏଇ ଯୋଡ଼ିଟି ହେବ ନାହିଁ। ଦେନ୍ ଆମେ ଯିବା 15 ଗୁଣନ 2କୁ ଯିବା ପ୍ରଥମେ, ସମାନେ 30 ବାହାରୁଛି, ଇଏ ବି 50 ଠାରୁ କମ୍ ହେଇଯାଉଛି। ତାପରେ ଆମେ ଯିବା 15 ଗୁଣନ 4 ଗୁଣନ 5ରେ ଆମେ ଯେଉଁ ଥିଲା 4 ଯିବା, 15 ଚଉ ହେଇଗଲା 60। ପିଲାମାନେ, ପୁଣି 15କୁ 5ରେ ବି ଗୁଣିଦେଲେ ଆମର ହେଇ ଆସିଯାଉଛି 75। ତାହେଲେ 60 ଆଉ 75ଠି 50ରୁ ଅଧିକ। ତାହେଲେ ଆମେ ଏବେ କହିପାରିବା କି ଦୁଇଟି ସଂଖ୍ୟାର ଲସାଗୁ ଯଦି ହେଉଛି 300, ଗସାଗୁ ହେଉଛି 15, ଯଦି କୌଣସି ସଂଖ୍ୟା 50ରୁ କମ୍ ନ ହୁଏ, ତା ମାନେ 50ରୁ ଅଧିକ ହେବ, ତେବେ ସଂଖ୍ୟା ଦୁଇଟି ଆମର ହେଇଯିବ କେତେ? 15 ଚଉ 60, 15 ପଞ୍ଚା 75। ଅତେବ ସଂଖ୍ୟା ଦୁଇଟି ହେଲେ 60 ଓ 75। ଠିକ୍ ଅଛି। ନମ୍ବର କ୍ୱେଶ୍ଚିନ୍, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ଦୁଇଟା ଜିନିଷ ଏଠି ଅଛି, ଏଗୁଟାକ ସେମ୍ ଅଛି, କିନ୍ତୁ ଆମର ପରସେଣ୍ଟେଜଟା ଆଡ଼୍ ହେଇଛି। ଠିକ୍ ଅଛି। 0.5 କହିଲେ ଆମେ 5/10 ବୁଝୁଛେ, ଏଇଟା ଆମେ ଜାଣିଛେ। ତ 0.5 ଶତକଡ଼ାର ମୂଲ୍ୟ କେତେ, ଏଇଟା ଆମକୁ ଟିକେ ନୂଆ ଲାଗୁଛି। ତ ଆମେ ଜାଣିଛେ, ଯଦି ମୁଁ କହିବି 10 ଶତକଡ଼ା ପିଲାମାନେ, ତାମାନେ ଆମେ କହୁଛେ 10/100। ଯଦି କହିବି 5 ଶତକଡ଼ା, ଆମେ କହୁଛେ 5 ବିଭକ୍ତକ 100। ତ ଆମକୁ ଦେଇଛି 0.5 ଶତକଡ଼ା, ତ ୟାର ଉତ୍ତର ହେବ 0.5 ବିଭକ୍ତକ 100। ଏତିକି ଆମର କ୍ଲିଅର୍ ହେଇଗଲା। ତ 0.5 ବିଭକ୍ତକ 100କୁ ଆମେ ଯଦି ଦଶମିକରେ ପରିପ୍ରକାଶ କରିବା, କ'ଣ ହେବ? ଏଠି ଯୋଡ଼େ ଶୂନ ଅଛି, ତ ଯୋଡ଼େ ଅଙ୍କ ଛାଡ଼ିକି ଆମକୁ ବିନ୍ଦୁ ଦେବାକୁ ପଡ଼ିବ। ତ ଆମର ଏଠି ଗୋଟିଏ ଅଙ୍କ ଅଛି, ଆମେ ଆହୁରି ଯୋଡ଼େ ଅଙ୍କ ଏଥିରେ ଆଡ଼୍ କରିଦେବା। ତ ଏଇଟା ହେଇଯିବ ଆମର କ'ଣ? 0.005। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ? 0.5 ଆଉ 0.005କୁ ବିୟୋଗ କରିବାକୁ ପଡ଼ିବ। ତ 0.5, 0.005। ବିୟୋଗ କରିବା। ଏଠି କିଛି ଅଙ୍କ ନାହିଁ ଏଇଟା ଦକ୍ଷିଣ ପଟରେ, ଆମେ ଏଠି ଦୁଇଟା ଶୂନ ଆଡ଼୍ କରିଦେବା। ଠିକ୍ ଅଛି। ତ 0ରୁ 5 ଯିବନି, ଏଠାରୁ ଆଣିଲା 1, 10 ହେଇଗଲା। 10ରୁ 5 ଗଲେ 5, ଏଠି 9, ଏଠି ଆଉ ଅଛି 4। ତ ଏହାର ଉତ୍ତର ହେଇଯିବ 0.495। ନମ୍ବର କ୍ୱେଶ୍ଚିନ୍, 0.575କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଆମର 0.00575 ହେବ? ଏଇଟା ବି ବହୁତ ଇଜି। ଆମେ ପ୍ରଥମେ କ'ଣ କରିବା? ଏବେ ଆମେ ଟିକେ ଚେଞ୍ଜେସ୍ ଦେଖିବା। ଏବେ ନଜର କର, 0.575 ଅଛି, କିନ୍ତୁ ଏଠି ଅଛି 0.00575। ତ ଏଠି କ'ଣ ଚେଞ୍ଜ ହେଇଛି? ଦୁଇଟି ଶୂନ ଆମର ଆଡ଼୍ ହେଇଯାଇଛି। ତ ଏ ଦୁଇଟା ଶୂନ ଜାଗାରେ ଆମେ ଏଠି କ'ଣ ଭାଗ କଲେ ଏଇ ଦୁଇଟା ଶୂନ ଆସିଯିବ? ଆମେ 0.575ରେ ବା 5କୁ କେଉଁ ସଂଖ୍ୟାରେ ଭାଗ କଲେ, କେଉଁ ସଂଖ୍ୟା ଆମକୁ ଜଣା ନାହିଁ, 0.00575 ହେବ? ଆମେ ଟିକେ ଏଠି ନଜର କରିବା। ଏଠି ଦଶମିକ ପରେ 1, 2, 3ଟା ସଂଖ୍ୟା ଅଛି ଏବଂ ଏଇଥିରେ ଆମେ କେତେ ଭାଗ କରିବା ଯେ ଆହୁରି ଦୁଇଟି ଅଙ୍କ ଆମର ଆସିଯିବ? ତ ଦୁଇଟି ଅଙ୍କ ଆସିଯିବ ମାନେ ଆମେ ଆରାମସେ ଲେଖିଦେବା 1ରେ ଦୁଇଟି ଶୂନ। ଏଇଟା ଆମେ ଜାଣିଛେ କି ମୁଁ ଯଦି ଏବେ ଲେଖିବି 0.5ରେ କେଉଁ ସଂଖ୍ୟା ଆମେ ଭାଗ କରିଦେଲେ ଆମର 0.05 ହେଇଯିବ, ତ ଏଠି ଆହୁରି ଗୋଟେ ଅଙ୍କ ଆଡ଼୍ ହେଇଗଲା। ତ ଆମେ ସେଇ ଅନୁସାରେ 1ରେ ଶୂନ ମଧ୍ୟ ଆଡ଼୍ କରିବା। ତ ଏଠି ଯେମିତି ଦୁଇଟି ସଂଖ୍ୟା ଅଛି, ଆମେ 1ରେ ଦୁଇଟି ଶୂନ ଆଡ଼୍ କରିଦେବା। ତାହେଲେ 0.575ରେ 100 ଭାଗ କଲେ ଆମର 0.00575 ହେବ। ତ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଅଲଗା କିଛି କୌଣସି ସରସ୍ୱତୀ ଶିଶୁ ମନ୍ଦିରର ମ୍ୟାଥକୁ ନେଇକରି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଚେଷ୍ଟା କରିବି ସବୁ କିଛି ଭିଡ଼ିଓ ବିଟ୍ ବାଇ ବିଟ୍ ଆଣିବା ପାଇଁ। ଜୟ ଜଗନ୍ନାଥ।